ବହୁତ ଦିନ ଛୁଟି ପରେ ସ୍କୁଲ ଖୋଲିବ, ତେଣୁ ସବୁ ପିଲା ସ୍କୁଲ ଯିବା ପାଇଁ ରେଡି ହୋଇଥାନ୍ତି। ମିଠୁ, ତୁ ତୋର ସବୁ ବହି ଗୁଡ଼ିକ ଠିକ୍ ଭାବେ ରଖିଛୁ ଟି? ହଁ ବାପା, ମୁଁ ମୋ ବହି ଗୁଡିକ ଠିକ୍ ଭାବେ ରଖିଛି। ବାପା, ମୋର ଖାଲି ଗୋଟେ ପେନ୍ ଦରକାର। ମୋ ପୁରୁଣା ପେନ୍ଟା ରହି ରହି ତା କାଳି ଶୁଖି ଯାଇଛି। ବାପା, ତମେ ଯାଇ ମୋ ପାଇଁ ଗୋଟେ ପେନ୍ ନେଇକି ଆସ। ତୋର ଯଦି ପେନ୍ ଚାଲୁନଥିଲା, ତୁ ମତେ ଟିକେ ଆଗରୁ କହିଲୁନି? ଆଉ ଆଜି ସ୍କୁଲ ଯିବା ବେଳକୁ ତୁ ମତେ ପେନ୍ ଆଣିବାକୁ କହୁଛୁ, ମାଡୁଆ ଟୋକା। ହଉ ରହ, ମୁଁ ଏଇ ଗଲି ଆଉ ଏଇ ପେନ୍ ନେଇକି ଆସିଲି। ହଁ ବାପା, ଯାଅ। ମା ମା, ମୋ ବ୍ୟାଗଟା କୋଉଠି ରହିଲା ତମେ ଦେଖିଛ କି? ହଁ ହଁ, ମୁଁ ତୋ ବ୍ୟାଗ ଦେଖିଛି। କୋଉଠି କୋଉଠି ଅଛି ମୋ ବ୍ୟାଗ? ତୋ ବ୍ୟାଗ ମାସେ ତଳେ ମାମୁଁ ଘରକୁ ଚାଲି ଚାଲି ଯାଉଥିଲା, ବୋଧହୁଏ ମାମୁଁ ଘରେ ରହିଯାଇଥିବ। ଓହୋ ମା, ମୁଁ ମୋ ବ୍ୟାଗ ଖୋଜୁଛି। ତମେ ମୋ ସହ ମଜା କରୁଛ? ମୁଁ ତୋ ସହ ମଜା କରୁଛି ନା ତୁ ମୋ ସହ ମଜା କରୁଛୁ? ଆଲୋ, ତୁ ତ ପାଠ ପଢୁଛୁ, ଆଉ ବ୍ୟାଗ କୁଆଡେ ଗଲା ତୁ ମତେ ପଚାରୁଛୁ? ଭଲ କରି ମନେ ପକା କୋଉଠି ଛାଡିକି ଆସିଥିବୁ। ଆରେ ହଁ ହଁ, ମନେ ପଡିଲା ମନେ ପଡିଲା। ମା, ମୁଁ ମିଠୁ ଘରେ ମୋ ବ୍ୟାଗ ଛାଡି ଦେଇଛି। ମା, ମୁଁ ଯାଉଛି, ମିଠୁ ଘରୁ ବ୍ୟାଗ ନେଇକି ଆସୁଛି। ଯା ଯା, ବ୍ୟାଗ ନେଇକି ଆ। ଆଉ ବ୍ୟାଗ ନେଇକି ଆସିଲେ ମୁଁ କିଛି ଦାନା ରଖିଛି, ତୁ ତାକୁ ଖାଇ ଦେଇ ସ୍କୁଲକୁ ଯିବୁ। ହଁ ମା ହଁ, ମୁଁ ଏଇ ଗଲି ଆଉ ଏଇ ବ୍ୟାଗ ନେଇକି ଆସିଲି। ଏମିତି କହି ଟିକି ବ୍ୟାଗ ଆଣିବାକୁ ମିଠୁର ଘର ଆଡକୁ ଉଡିଗଲା। ବାଟରେ କାଳି ଟିକିକୁ ଦେଖିଲା। ଆରେ ମା ଟିକି, ତୁ ଏତେ ତରତର ହେଇକି କୁଆଡେ ଯାଉଛୁ? କାଳି ଆଣ୍ଟି, ଆଜି ଆମ ସ୍କୁଲ ଖୋଲୁଛି ତ, ତେଣୁ ମୁଁ ମୋ ବ୍ୟାଗ ଆଣିବାକୁ ମିଠୁ ଘରକୁ ଯାଉଛି। ଓ, ଆଜି ତାହେଲେ ତୁମ ସ୍କୁଲ ଖୋଲିଲା ନାହିଁ? ହଉ, ଭଲ ହେଲା ସ୍କୁଲ ଖୋଲିଗଲା। ଆଚ୍ଛା ମା, ତୁ ଯା, ମୁଁ ବି ଯାଉଛି। ହଁ ଆଣ୍ଟି, ଯାଅ। ଏହା ପରେ ସେମାନେ ଯିଏ ଯାହା ରାସ୍ତାରେ ଚାଲିଗଲେ। ଏପଟେ ମୁନ୍ନା ଶୋଇଥାଏ, ହଠାତ୍ କାଳି ଆସି ସେଠି ପହଞ୍ଚିଲା। ମୁନ୍ନା ମୁନ୍ନା, ଏ ମୁନ୍ନା, ଆରେ ଆଜି ପରା ତୋର ସ୍କୁଲ ଖୋଲିଲା, ତୁ ନ ଉଠି ଏତେ ସମୟ ହେଲାଣି ଶୋଇଛୁ କଣ? ଉଠ, ଜଲ୍ଦି ଉଠୁ ଆଉ ସ୍କୁଲକୁ ଯା। କାଳିର ଡାକ ଶୁଣି ମୁନ୍ନା ନିଦରୁ ଉଠିଲା। ଓହୋ ମା, ଏତେ ସକାଳୁ ମତେ କାହିଁକି ଉଠେଇଲ? ଆରେ ମୂର୍ଖ, ଆଜି ପରା ତୋର ସ୍କୁଲ ଖୋଲିଲା, ତୋ ସାଙ୍ଗ ପିଲା ସବୁ ସ୍କୁଲକୁ ଯିବାକୁ ବାହାରିଲେଣି, ଆଉ ତୁ ଏଠି ଏମିତି ଶୋଇଛୁ କଣ? ମା, ତୁମକୁ କିଏ କହିଲା ଯେ ଆଜି ଆମ ସ୍କୁଲ ଖୋଲିଲା ବୋଲି? ଆମ ସ୍କୁଲ ତ 5 ତାରିଖରେ ଖୋଲିବ। ହଇରେ ମୂର୍ଖ, ଆଜି କେତେ ତାରିଖ କ୍ୟାଲେଣ୍ଡର ଟିକେ ଦେଖିଲୁ? ଆଜି ପରା 5 ତାରିଖ। ଯା ଯା ସ୍କୁଲକୁ ଯା। ମା, ଆଜି ମୋର ସ୍କୁଲକୁ ଯିବାକୁ ଇଚ୍ଛା ହଉନି। ମା, ମୁଁ ଆଜି ସ୍କୁଲକୁ ଯିବିନି, କାଲିଠୁ ଯିବି। କେତେ ଦିନ ପରେ ସ୍କୁଲ ଖୋଲିଲା, ଆଉ ଆଜି ସ୍କୁଲରେ ତୋର ପ୍ରଥମ ଦିନ, ଆଉ ତୁ କଣ କହୁଛୁ ନା ତୁ ସ୍କୁଲ ଯିବୁନି? ଚୁପଚାପ ହେଇକି ସ୍କୁଲକୁ ଯା, ନହେଲେ ଦେଖିବୁ ଧରିକି, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି। ମା, ମୋର ତ ବହି ଗୁଡାକ କୋଉଠି ରହିଛି ମୁଁ ଜାଣିନି, କି ସେଗୁଡାକୁ ବି ମୁଁ ଏକାଠି କରିନି। କେମିତି ଅଳ୍ପ ସମୟ ଭିତରେ ମୁଁ ସେଗୁଡାକ ଏକାଠି କରି ସ୍କୁଲକୁ ଯିବି? ମା, ମୁଁ ଆଜି ସେଗୁଡାକ ଏକାଠି କରିଦେବି, ଆଉ କାଲିଠୁ ସବୁଦିନ ସ୍କୁଲକୁ ଯିବି। ନା ନା, ମୁଁ କିଛି ବାହାନା ଶୁଣିବିନି, ବହି ଗୁଡାକ ଥାଉ କି ନଥାଉ, ତୁ ଖାଲି ଦେବି ସ୍କୁଲକୁ ଯା। ଆଜି ସ୍କୁଲର ପ୍ରଥମ ଦିନ, ତୁ ଯେମିତି ବି ହେଲେ ସ୍କୁଲକୁ ଯା। କାଳିର ଏମିତି କଥା ଶୁଣି ମୁନ୍ନା ବାଧ୍ୟ ହୋଇ ସ୍କୁଲକୁ ବାହାରିଲା। ଟିକେ ସମୟ ପରେ ସବୁ ପିଲା ସ୍କୁଲକୁ ଆସିଲେ, ଆଉ ଟିକେ ସମୟ ପରେ ଚିଲ ସାର ବି ସ୍କୁଲକୁ ଆସିଗଲେ। ପିଲେମାନେ ସମସ୍ତେ ଆସିଯାଇଛ? ହଉ, ଆଉ ରଜ ଛୁଟି କେମିତି କଟିଲା? ସାର୍, ଛୁଟି ଦିନ ତ ବହୁତ ଭଲରେ କଟିଲା, ଆଉ ଆମେ ସମସ୍ତେ ମନ ଖୁସିରେ ଦୋଳି ଖେଳି ରଜ ପାଳନ କଲୁ। ମୁନା, ତୁ ଏ ଛୁଟିରେ କଣ କଲୁ? ସାର୍, ମୁଁ ଏ ଛୁଟି ବହୁତ ଧୁମଧାମରେ କାଟିଲି। ସକାଳୁ ଉଠି ଜଙ୍ଗଲରେ ମୁଁ ମୋ ସାଙ୍ଗ ସହ ବୁଲିଲି, ଆଉ ସଞ୍ଜରେ ଶାଗୁଣାଜା ଗଛରୁ କୋଳି ଖାଇଲି। ଏମିତି କରି କରି ତ ମୋ ଛୁଟି ଦିନ ସରିଗଲା ଆଉ। ବାଃ, ତୁ ତାହେଲେ ଏକୁଟିଆ ଏ ଛୁଟି ଭଲରେ କଟେଇଛୁ ଆଉ। ହଉ ମିଠୁ, ତୋ ଖବର କଣ? ଏମିତି ଚିଲ ସାରେ ସମସ୍ତଙ୍କ କଥା ପଚାରିଲେ, ଆଉ ସମସ୍ତେ କେମିତି ସେମାନଙ୍କ ଛୁଟି ଦିନ ବିତେଇଲେ ସେଇ କଥା କହିଲେ। ଆଚ୍ଛା ହଉ ପିଲେ, ଆଜି ତ ଆମର ପ୍ରଥମ କ୍ଲାସ, ଆଜି କଣ ପଢିବା କୁହ? ସାର୍, ଆଜି ଆପଣ ଇଂଲିଶ ପଢାନ୍ତୁ। ସାର୍, ଇଂଲିଶ ନୁହେଁ, ଆଜି ଆପଣ ଓଡ଼ିଆ ପଢାନ୍ତୁ। ନାଇଁ ନାଇଁ, ଆଜି ଆମେ ଇଂଲିଶ ପଢିବା, ହେଲେ ତା ପୂର୍ବରୁ ମୁଁ ତୁମମାନଙ୍କର ଇଂଲିଶ ଟେଷ୍ଟ ନେବି। ଆଚ୍ଛା ଚିଙ୍କି, ମୁଁ ଯାଏକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲୁ। ସାର୍, ମୁଁ ଯାଏକୁ ଇଂଲିଶରେ ଆଇ ଗୋ କୁହନ୍ତି।
ଭେରି ଗୁଡ୍ ଚିଙ୍କି। ଆଚ୍ଛା ମିଠୁ, ତୁ କହିଲୁ ସେ ଯାଇକୁ ଇଂଲିଶରେ କଣ କୁହନ୍ତି? ସାର୍, ସେ ଯାଇକୁ ଇଂଲିଶରେ ହି ଗୋ କୁହାଯାଏ। ଭେରି ଗୁଡ୍ ମିଠୁ। ଆଚ୍ଛା ଟିକି, ତୁ କହିଲୁ ମୁଁ ଯାଉଛି କୁ ଇଂଲିଶରେ କଣ କୁହନ୍ତି? ସାର୍, ମୁଁ ଯାଉଛି କୁ ଇଂଲିଶରେ ଆଇ ଆମ୍ ଗୋଇଂ କୁହନ୍ତି। ଭେରି ଗୁଡ୍, ଭେରି ଗୁଡ୍ ଟିକି। ଆଚ୍ଛା ମୁନା, ତୁ କହିଲୁ ମୁଁ ଲେଖୁଛି କୁ ଇଂଲିଶରେ କଣ କୁହନ୍ତି? ମୁନା ଛୁଟି ସମୟରେ ବୁଲି ବୁଲି ସବୁ ପାଠ ଭୁଲି ଯାଇଥାଏ, ତେଣୁ ସେ କଣ କହିବ କଣ କହିବ ବୋଲି ଭାବୁଥାଏ। ଆରେ, ଏଇ ପ୍ରଶ୍ନର ଉତ୍ତର କଣ ହେବ? ମୋର ତ ପୂର୍ବ ପାଠ କିଛି ମନେ ନାହିଁ। ହେ ଭଗବାନ, ମତେ ରକ୍ଷା କର, ଲାଗୁଛି ସ୍କୁଲର ପ୍ରଥମ ଦିନରେ ମୁଁ ପ୍ରଥମ କି ମାଡ଼ ଖାଇବି। ଆରେ ମୁନା, ମୁଁ ତତେ କଣ ପଚାରୁଛି ପରା, କହ ଉତ୍ତର କହ। ସାର୍, ମତେ ପ୍ରଶ୍ନର ଉତ୍ତର ଆସିବନି। ମୂର୍ଖ କୋଉଠିକାର, ଛୁଟି ଦିନରେ ତ ଖାଲି ବୁଲିଲୁ, ବହି ଫହି ଟିକେ ବି ଦେଖିଲୁନି। ଏଠାକୁ ଆ, ଏଠାକୁ, ତତେ ଦି କାଠି ଦେଲେ ତୋର ସବୁ ପାଠ ମନେ ପଡ଼ିଯିବ। ସାରଙ୍କ କଥା ଶୁଣି ମୁନା ସାରଙ୍କ ପାଖକୁ ଗଲା ଓ ସାରଙ୍କଠୁ ମାଡ଼ ଖାଇଲା। ମୂର୍ଖ, ଆଜି ତତେ ଅଳ୍ପ ମାରିକି ଛାଡ଼ିଦେଲି, କାଲିକି କିନ୍ତୁ ପଢିକି ଆସିବୁ, ନହେଲେ ଦେଖିବୁ। ଏହାପରେ ଚିଲ ସାର ପିଲାଙ୍କୁ କିଛି ପାଠ ପଢେଇଲେ ଆଉ ଟିକେ ସମୟ ପରେ ସ୍କୁଲ ଛୁଟି କରିଦେଲେ। ପ୍ରଥମ ଦିନ ସ୍କୁଲ ଆସିଲି, ତା ଉପରେ ପୁଣି ମାଡ଼ ଖାଇଲି। ଛି, ମାଙ୍କୁ କହୁଛି ମୁଁ ସ୍କୁଲ ଯିବିନି ବୋଲି, ମା ଖାଲି ମତେ ଜବରଦସ୍ତି ସ୍କୁଲକୁ ଛାଡ଼ିଲେ ଆଉ ମୁଁ ସ୍କୁଲରେ ମାଡ଼ ଖାଇଲି। ଜଙ୍ଗଲରେ ଅକାଳ ପଡିଥାଏ, ଚାରିଆଡେ ଥିବା ନଈ ନାଳ ଗଡିଆ ପୋଖରୀ ଆଦି ଶୁଖି ଯାଇଥାଏ। ଜଙ୍ଗଲର ଚଢେଇ ମାନେ ପାଣି ଟିକେ ପିଇବା ପାଇଁ ଏପଟ ସେପଟ ହେଉଥାନ୍ତି। ସେଇ ଜଙ୍ଗଲରେ କାଳିକାଉ ରହୁଥାଏ। କାଳିକାଉର ଘର ପାଖକୁ ଲାଗି ଗୋଟିଏ କୂଅଟିଏ ଥାଏ, ଯେଉଁ କୂଅରେ ପାଣି ଭରପୁର ହୋଇ ରହିଥାଏ। ହେଲେ କାଳି ସେ କୂଅରୁ ପାଣି କାହାକୁ ବି ମାଗଣାରେ ପିଇବାକୁ ଦିଏ ନାହିଁ, ଯାହାକୁ ପାଣି ଦିଏ ତା ଠାରୁ ପଇସା ରଖେ। ଥରେ ମିଠୁସୁଆ କାଳି ପାଖକୁ ପାଣି ପିଇବାକୁ ଆସିଲା। କାଳି କାଳି, ମତେ ଗୋଟେ ଗ୍ଲାସ ପାଣି ଦେଲୁ, ମୋ ପୁଅକୁ ଭାରି ଶୋଷ ହେଲାଣି। ମିଠୁ, ତୁ ପାଣି ନବାକୁ ଆସିଛୁ? ଆଚ୍ଛା କହିଲୁ କେତେ ଟଙ୍କା ଆଣିଛୁ ପାଣି ନବା ପାଇଁ? କାଳି, ମୋ ପାଖରେ ତ ଏବେ କିଛି ପଇସା ନାହିଁ, ତୁ ମତେ ଏବେ ପାଣି ଦେଇଥା, ମୁଁ କାଲି ତୋ ପଇସା ଆଣି ଦେଇଦେବି। ନାଇଁ ନାଇଁ ନାଇଁ, ମୁଁ ବାକିରେ ପାଣି ଦେଇପାରିବିନି, ଯା ପଇସା ନେଇକି ଆସ, ଆଉ ପାଣି କିଣିକି ନେ। ମୁଁ ତ ବହୁତ ଗରିବ, ପାଣି କିଣିବା ପାଇଁ ମୋ ପାଖରେ ତ ପଇସା ନାହିଁ। ହଉ, ମୁଁ ଯାଉଛି ଏଠୁ, ଆଉ କୋଉଠୁ ପାଣି ଖୋଜିବି। ଏମିତି ଭାବି ମିଠୁସୁଆ ସେଠୁ ଚାଲିଗଲା। ଆଉ କିଛି ବାଟ ଗଲା ପରେ ତାର ପେଚା ସହ ଦେଖା ହେଲା। ଆରେ ମିଠୁ, ତୁ ଏମିତି ଚିନ୍ତାଗ୍ରସ୍ତ ହେଇ କୁଆଡେ ଯାଉଛୁ? କଣ କିଛି ଅସୁବିଧା ହେଇଛି କି ତୋର? କଣ କହିବି ରେ ପେଚା, ମୋ ପୁଅକୁ ଭାରି ଜୋରରେ ଶୋଷ ହେଉଥିଲା, ତେଣୁ ମୁଁ କାଳୀ ପାଖକୁ ପାଣି ମାଗିବାକୁ ଯାଇଥିଲି, ହେଲେ ସେ ମତେ ପାଣି ଦେଲାନି, କହିଲା ପାଣି ନବା ପାଇଁ ପଇସା ଦବାକୁ ପଡିବ। ତୁ ତ ଜାଣିଛୁ ମୁଁ ବହୁତ ଗରିବ, ମୋ ପାଖରେ ତ ପଇସା ନାହିଁ, ତେଣୁ ମୁଁ ସେଠୁ ମନ ଦୁଃଖରେ ଫେରି ଆସିଲି। ତୋ ପୁଅକୁ ଶୋଷ ହେଉଛି ନାଇଁ? ହଉ, ତୁ ଗୋଟେ କାମ କର, ମୋ ସହ ମୋ ବସାକୁ ଚାଲ, ମୁଁ ତତେ ପାଣି ଦେବି। କଣ କହିଲୁ ପେଚା, ତୋ ପାଖରେ ପାଣି ଅଛି ଆଉ ତୁ ମତେ ପାଣି ଦବୁ? ହଁ ହଁ, ଆସିବା। ଏହାପରେ ମିଠୁ ପେଚା ସହ ପେଚାର ଘରକୁ ଗଲା। ଆଉ କିଛି ସମୟ ପରେ ପାଣି ଆଣି ଫେରିଲା। ନେ ପୁଅ ନେ, ଏଇ ପାଣି ପିଇ ଦେ, ବହୁତ କଷ୍ଟରେ ମୁଁ ତୋ ପାଇଁ ପାଣି ନେଇକି ଆସିଛି। ବାପା ବାପା, ମତେ ନା ଭାରି ଜୋରରେ ଶୋଷ ହେଉଥିଲା, ଭଲ ହେଲା ତମେ ମୋ ପାଇଁ ପାଣି ନେଇକି ଆସିଲ। ଏମିତି କହି ଛୋଟ ଶୁଆଟି ପାଣି ପିଇଲା। ଆରେ, ଆଜି ପାଇଁ ତମର ପାଣି ବନ୍ଦୋବସ୍ତ ହେଇଗଲା, ହେଲେ କାଲି ପାଇଁ ପାଣି କୋଉଠୁ ଆଣିବି? ହଉ, ଦେଖିବା କାଲି କି କଣ ହଉଛି। ଏମିତି ସେଦିନ ରାତି ହେଲା, ପେଚା ତା ଘରେ ଶୋଇଥାଏ। ହଠାତ୍ ପେଚାକୁ ଭାରି ଜୋରରେ ଶୋଷ ଲାଗିଲା। ବାପରେ, ମତେ ତ ଶୋଷ ହେଲାଣି, ଯାଉଛି ଟିକେ ପାଣି ପିଇ ଦେ। ଏମିତି କହି ପେଚା ପାଣି ପିଇବାକୁ ମାଠିଆ ପାଖକୁ ଗଲା। ଆଉ ସେଠି ପହଞ୍ଚି ଦେଖିଲା ମାଠିଆରେ ପାଣି ନାହିଁ। ଆରେ, ଏ ମାଠିଆରେ ତ ପାଣି ନାହିଁ, ପାଣି ଗଲା କୁଆଡେ? ଆରେ ହଁ, ସକାଳେ ତ ମୁଁ ମିଠୁକୁ ପାଣି ଦେଇ ଦେଇଥିଲି। ହଉ, ଏବେ ଯାଉଛି ଏ ମାଠିଆ ନେଇ ସେ କାଳୀର କୂଅରୁ ପାଣି ଭରି କରି ନେଇ ଆସିବି, ତାପରେ ବି କାଳୀ ତରେ ବି ଶୋଇଥିବ, ପାଣି ଆଣିଲା ବେଳେ ମତେ କେହି ଦେଖିପାରିବେନି। ଏମିତି କହି ପେଚା ମାଠିଆ ନେଇ କାଳୀର କୂଅ ଆଡକୁ ଚାଲିଲା। ଆଉ କିଛି ସମୟ ପରେ ସେଠି ପହଞ୍ଚିଲା। ଯାଉଛି ଏବେ କୂଅରୁ ପାଣି ନେଇ ଘରକୁ ଫେରିଯିବି, ଆଉ କାଲି ସକାଳୁ କିଛି ପାଣି ମଧ୍ୟ ମିଠୁକୁ ଦେବି। ଏମିତି କହି ପେଚା କୂଅ ଭିତରକୁ ଗଲା ଏବଂ କୂଅରୁ ପାଣି ନେଇ ଘରକୁ ଫେରିଗଲା। ପରଦିନ ସକାଳ ହେଲା, ମିଠୁ ପାଣି ଆଣିବାକୁ ପେଚା ଘରକୁ ଗଲା। ଆରେ ପେଚା, ମତେ ପାଣି ଦେଲୁ,
ତୋଠୁ କାଲି ଯୋଉ ପାଣି ନେଇଥିଲି ସେ ସରିଗଲାଣି। ନନେ ମୁଁ କଣ ତତେ ପାଣି ଦେବାକୁ ମନା କରିଛି? ଆରେ ପେଚା, ତୁ ଏ ପାଣି କୋଉଠୁ ଆଣୁଛୁ? ଏ ପାଣି ତ ପୁରା ଅମୃତ ପରି ଲାଗୁଛି। ଏ ପାଣି ନିଶ୍ଚୟ ବହୁତ ଟଙ୍କା ପଡୁଥିବ। ଆରେ ତୁ ଏମିତି ହସୁଛୁ କାହିଁକି? ମୋ କଥା କଣ ତୋ ମନକୁ ପାଇଲାନି କି? ଆରେ ସେ କଥା ନୁହେଁ, ଏ ପାଣି ମୁଁ ସେ କାଳୀର କୂଅରୁ ଚୋରି କରି ଆଣୁଛି। ହଁ, ତୁ ଏ ପାଣି କାଳୀର କୂଅରୁ ଚୋରି କରି ଆଣୁଛୁ? ବାପରେ, ହେଲେ ପେଚା, ତୁ କେମିତି ଏ ପାଣିକୁ ଚୋରି କରି ନେଇ ଆସୁଛୁ? ଆରେ ତୁ ତ ଜାଣିଛୁ, ଦିନ ଅପେକ୍ଷା ଆମକୁ ରାତିରେ ଭଲ ଦିଶେ, ତେଣୁ ମୁଁ ପ୍ରତିଦିନ ରାତିରେ ସେ କାଳୀର କୂଅ ପାଖକୁ ଯାଇ ପାଣି ନେଇ ଆସୁଛି ହେରି। ରାତି ହେଇଥିବା ସମସ୍ତେ ଶୋଇଥାନ୍ତି, ଆଉ ମୁଁ ତାର ସୁଯୋଗ ନେଇ ଏଇ କାମ କରିଦିଏ। ଆରେ ବା, ତୁ ତ ବହୁତ ବଢିଆ କାମ କରୁଛୁ। ହଉ, ତୁ ଆଜି ରାତିରେ ସେଠାକୁ ପାଣି ଆଣିବାକୁ ଯିବା ବେଳେ ମତେ ଡାକିବୁ, ଆମେ ଦୁଇ ଜଣ ମିଶି ସେ କୂଅରୁ ବହୁତ ପାଣି ନେଇ ଆସିବା, ଆଉ ଜଙ୍ଗଲର ଚଢେଇ ମାନଙ୍କୁ ମାଗଣାରେ ବାଣ୍ଟିବା, ଆଉ ତାପରେ ସେ ଦୁଷ୍ଟ କରଠୁ ଜଙ୍ଗଲର ଚଢେଇ ମାନେ ପାଣି କିଣିବେନି। ହଁ ହଁ, ତୁ ଠିକ କହିଛୁ ମିଠୁ, ଆମେ ଆଜି ଠାରୁ ସେ କାଳୀର ପାଣି ଚୋରି କରି ଆଣିବା, ଆଉ ଜଙ୍ଗଲର ଚଢେଇ ମାନଙ୍କୁ ବାଣ୍ଟିବା। ଏହା ପରେ ମିଠୁ ପେଚାଠୁ ପାଣି ଆଣି ତା ଘରକୁ ଫେରିଲା। ଏମିତି ସେଦିନ ରାତି ହେଲା, ପେଚା ଓ ମିଠୁ ସାଥୀ ହେଇ କାଳୀର କୂଅ ପାଖକୁ ଗଲେ ଏବଂ ତା କୂଅରୁ ପାଣି ଚୋରି କରି ନେଇ ଆସିଲେ। ପରଦିନ ସକାଳୁ ସେଇ ପାଣିକୁ ଜଙ୍ଗଲର ଚଢେଇମାନଙ୍କୁ ବାଣ୍ଟିଲେ। ମିଠୁ ଭାଇ ଆଉ ପେଚା ଭାଇ, କଣ କହି ତୁମକୁ ଧନ୍ୟବାଦ ଦେବି କିଛି ଜାଣିପାରୁନି। ଏ ଅକାଳ ସମୟ ଏ ପାଣିର ଘୋର ଅଭାବ, ଆଉ ତୁମେ ଦୁଇ ଜଣ ମାଗଣାରେ ଆମ ଗରିବ ଚଢେଇମାନଙ୍କୁ ପାଣି ବାଣ୍ଟୁଛ, ଭଗବାନ ତୁମକୁ ଭଲରେ ରଖନ୍ତୁ। ଏମିତି କହି ଟିକି ସେଠୁ ପାଣି ନେଇ ଚାଲିଗଲା। ମିଠୁ, ଏବେ ତ ପାଣି ସରିଗଲାଣି, ଚାଲ ଏବେ ଘରକୁ ଫେରିଯିବା, ଆଉ କାଲି ସକାଳୁ ପୁଣି ଆସି ପାଣି ବାଣ୍ଟିବା। ହଁ ହଁ, ଚାଲ ଘରକୁ ଫେରିଯିବା। ଏମିତି ସେ ଦୁଇ ଜଣ ପ୍ରତିଦିନ କାଳୀର କୂଅରୁ ପାଣି ଆଣି ଜଙ୍ଗଲର ଚଢେଇ ମାନଙ୍କୁ ବାଣ୍ଟିଲେ। ଦିନେ ଏକଥା କାଳୀ କାନରେ ପଡିଲା, ଓ ସେ ଦୁଇ ଜଣ ତାହେଲେ ମୋରି କୂଅରୁ ପାଣି ଚୋରି କରି ଜଙ୍ଗଲର ଚଢେଇ ମାନଙ୍କୁ ବାଣ୍ଟୁଛନ୍ତି। ହଉ ରୁହ, ଆଜି ତମେ ଦୁଇ ଜଣ ମୋ କୂଅକୁ ପାଣି ପାଇଁ ଆସ, ତୁମ ଦୁଇ ଚୋରଙ୍କୁ ଯଦି ବୁଦ୍ଧି ନ ଶିଖାଇଛି ତାହେଲେ ମୋ ନା କାଳୀ ନୁହେଁ। ହଁ, ଏମିତି ସେଦିନ ରାତି ହେଲା, କାଳୀ ପାଖ ଗଛରେ ଲୁଚି ରହି କୂଅକୁ ଜଗିଲା। କିଛି ସମୟ ପରେ ପେଚା ଓ ମିଠୁ ପାଣି ପାଇଁ ଆସିଲେ। ଆଚ୍ଛା, ମୁଁ ଯାହା ଶୁଣିଥିଲି ସେସବୁ ତାହେଲେ ସତ। ହଉ ରେ ପାଣି ଚୋର, ରୁହ, ଏବେ ଦଉଛି ତୁମକୁ। ଏମିତି କହି କାଳୀ ପେଚା ଓ ମିଠୁ ଆଡକୁ ଆସିଲା। କାଳୀ ତାଙ୍କ ଆଡକୁ ଆସୁଥିବାର ଦେଖି ପେଚା କହିଲା, ମିଠୁ ଚାଲ ଏଠୁ ପଳେଇବା, ସେ କାଳୀ ଆମ ଆଡକୁ ଆସୁଛି। ହଁ ହଁ, ଚାଲ ଚାଲ ପଳେଇବା। ଏମିତି କହି ସେମାନେ ସେଠୁ ଚାଲିଗଲେ। ଚୋର ଦଳ, ଧରା ପଡ କେବେ, ତୁମ ମାନଙ୍କୁ ଯଦି ଏଇଠି ବାନ୍ଧିକି ନ ପିଟିଛି ମୋ ନା କାଳୀ ନୁହେଁ। ଆରେ ମିଠୁ, ଇଏ ତ ବଡ ଅସୁବିଧା ହେଲା, ସେ ଦୁଷ୍ଟ କାଳୀ ତ ଆମ ପ୍ଲାନ ଜାଣିଗଲା, ଏବେ କେମିତି ଆମେ ସେ କୂଅରୁ ପାଣି ଆଣିବା? ତୁ ବ୍ୟସ୍ତ ହନା ପେଚା, ମୋ ପାଖରେ ଗୋଟେ ଭଲ ଉପାୟ ଅଛି, ଶୁଣ। ଏମିତି କହି ମିଠୁ ପେଚାକୁ କିଛି କହିଲା। ଆରେ ବା, ଇଏ ତ ବହୁତ ଭଲ କଥା, ହଉ ଚାଲ ଏବେ ହିଁ ସେ କାମ ଆରମ୍ଭ କରିଦବା। ହଁ ହଁ, ଚାଲ। ଏମିତି କହି ପେଚା ଓ ମିଠୁ ସେଠୁ ଚାଲି ଆସିଲେ ଓ ବାଟରେ ଦୁଇଟି ଭୂତମୁଖା ବୁଡି ହୋଇ କୂଅ ଆଡକୁ ଆସିଲେ। କାଳୀ ସେଇ କୂଅ ମୂଳେ ଥାଏ, ହଠାତ୍ କାଳୀର ନଜର ଭୂତମାନଙ୍କ ଉପରେ ପଡିଲା। କାଳୀ ଭୂତଙ୍କୁ ଦେଖି ଡରିଗଲା। ଆରେ ଆରେ, ଇଏ ଭୂତମାନେ କଣ ମୋ ଆଡେ ଆସୁଛନ୍ତି? ହେ ପ୍ରଭୁ, ମତେ ରକ୍ଷା କର, ଇଲୋ ବାପଲୋ, ମୁଁ ଯାଉଛି ଏଠୁ ପଳେଇବି, ନହେଲେ ଭୂତମାନେ ମତେ ମାରିଦେବେ। ଏମିତି କହି କାଳୀ ଭୟରେ ସେଠୁ ଚାଲିଗଲା। ଦୁଷ୍ଟ କାଳୀ ଏଠୁ ଭୟରେ ପଳେଇଲା, ପେଚା ଚାଲ ପାଣି ନେଇକି ଘରକୁ ଯିବା। ବାପରେ, ଆଜି ତ ମୁଁ ବଞ୍ଚିଗଲି, ସେ ପେଚା ମିଠୁ କୂଅରୁ ପାଣି ଚୋରାନ୍ତୁ, ମୁଁ ଆଉ ରାତିରେ ସେଠାକୁ ଜମା ଯିବିନି। ଏମିତି ସେ ରାତି କଟିଲା। ପରଦିନ ସକାଳୁ ପେଚା ଓ ମିଠୁ ପୂର୍ବ ପରି ଜଙ୍ଗଲରେ ପାଣି ବାଣ୍ଟିଲେ। କିଛି ଦିନ ପରେ ଜଙ୍ଗଲରେ ବର୍ଷା ହେଲା ଓ ଜଙ୍ଗଲଟି ପୂର୍ବ ପରି ଫୁଲ ଫଳ ଓ ପାଣିରେ ଭରିଗଲା ଏବଂ ଚଢେଇମାନେ ଖୁସିରେ ରହିଲେ। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ କରନ୍ତୁ।